ହାଇ ଫ୍ରେଣ୍ଡସ୍, ରାଧେ ରାଧେ। ଆଜି ହେଉଛି ମକର ସଂକ୍ରାନ୍ତି। ତ ମୁଁ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି, ଥଣ୍ଡା ଥଣ୍ଡା ପାଣିରେ ଆହୁରି ଗାଧେଇଥିଲି ମୁଁ। ରୋଷେଇବାସ ସାରିକି ମହାପ୍ରଭୁ ଘରେ ପୂଜା କରିସାରିଲି। ମହାପ୍ରଭୁ ପୂଜା କରିସାରିଲିନି ତ ମୁଁ ବାହାରିକି ଯିବି ଏବେ ଶିବ ମନ୍ଦିରକୁ। ମୁଁ ଏବେ ବାହାରିକି ଆସିଲି ହେରି ଶିବ ମନ୍ଦିର ଯିବାକୁ। ମୁଁ ଆଜି ଜାଣୁଛି କି ଆମ ଗାଁରେ କି କାମ ଚାଲୁଛି ବୋଲି। ଦେଖନ୍ତୁ, ମୁଁ ଆମ ଗାଁରେ ଥାଇକି ବି ମୁଁ ଜାଣିନି କି ଆମ ଗାଁରେ କି କାମ ଚାଲୁଛି ବୋଲି। ମୁଁ ସେଇଟା ଦେଖିଲି ଆଉ ପିଲାମାନେ ସବୁ ବଇକି ଦେଖୁଥିଲେ ତ ନା, ସେମାନେ କହୁଥିଲେ। କଥାବାର୍ତ୍ତା ହେଇସାରିଲା ପରେ ମୁଁ ବାହାରିକି ଆସିଲି ହେରି ମନ୍ଦିରକୁ। ବାପରେ, ଆଜି ମନ୍ଦିରରେ ହାଲକା ଫୁଲକା ଗହଳି ଅଛନ୍ତି ଆଉ ଭିତରେ ବି ପାଞ୍ଚ ଛଅ ଜଣ ମାଇକିନା ଅଛନ୍ତି। ଚାଲ, ଆମେ ବି ଭିତରକୁ ଯିବା, ମହାପ୍ରଭୁ ଦର୍ଶନ କରିବା, ତାପରେ ପାଦୁକ ପିଇକି ଆସିବା ଭାରି ଘରକୁ। ଆଉ ଭିତରକୁ ଯାଇକି ଆରାମସେ 2-3 ମିନିଟ୍ ବସିଲି। ବସିସାରିଲା ପରେ ଭାବିଲି କି ଚନ୍ଦନ ଘୋରିକି ଲଗେଇବି। ମୁଁ ଚନ୍ଦନ ଘୋରିଲି ଯେ ପାଣିଆ ପାଣିଆ ଘୋରିଦେଲି। ତ ମୁଁ ବାରମ୍ବାର ଲଗାଉଛି ମୁଣ୍ଡରେ, କାହିଁକିନା ଲାଗୁନି, ପାଣିଆ ପାଣିଆ ଘୋରି ଦେଇଛି ଯେ। ଚନ୍ଦନ ଫନ୍ଦନ ଲଗେଇ ସାରିଲା ପରେ ଯାଇକି ପାଦୁକ ପିଇବି। ଆଉ ପାଦୁକ ପିଇ ସାରିଲା ପରେ ଯିବି ଭାରି ଘରକୁ। ବାପା ପାଦୁକ ଦେଲା ପରେ ମୁଁ ପିଇକି ଭାବୁଥିଲି ପଳେଇବି ଘରକୁ, କିନ୍ତୁ ସେ ମା ଡାକିଲେ କି ଆସ। ଯେଉଁ ମକର ସଂକ୍ରାନ୍ତି ତ ମକର ପାଇଁ କିଛି ପୂଜା ହେଇଥିଲା ତ ମୋତେ ଦେଲେ। ମୁଁ ବି ଖାଇସାରିଲିଣି। ତ ଚାଲନ୍ତୁ, ମୁଁ ଘରକୁ ଯାଉଛି। ଆଉ ଆଜିର ବ୍ଲଗ୍ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ରହୁଛି, ନମସ୍କାର।